ପୂଜା ପ୍ରସ୍ତୁତି ବୈଠକ ଆରମ୍ଭରୁ କେ ପୂଜା ପାର୍ବଣରେ ବି ରାଜନୈତିକ ବିବାଦ। କାଳୀ ପୂଜା ପାଇଁ ଶାନ୍ତି କମିଟି ବୈଠକ। ସିଏମ୍ସି ମେୟର ସୁବାସ ସିଂଙ୍କ ଆବାସିକ କାର୍ଯ୍ୟାଳୟରେ ହେବାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିଙ୍କ ସରକାରୀ ଘରେ କାହିଁକି ବୈଠକ ହେଲା ବୋଲି ପ୍ରଶ୍ନ କରିବା ସହ କିଛି ପୂଜା କମିଟି ଓ ରାଜନୈତିକ ଦଳର ନେତା ଏଥିରେ ଯୋଗ ଦେଇନଥିଲେ। ବିଧାୟକ ମହମ୍ମଦ ମକିମ କହିଛନ୍ତି ଶାନ୍ତି କମିଟି ବୈଠକ ପ୍ରତିବର୍ଷ ଭିନ୍ନ ସ୍ଥାନରେ ହୋଇଥାଏ, ହେଲେ କିଛି ରାଜନୈତିକ ବ୍ୟକ୍ତି ଶାନ୍ତି କମିଟିକୁ ବ୍ୟବହାର କରି ରାଜନୈତିକ ଫାଇଦା ପାଇଁ ଏପରି କରିଛନ୍ତି। ମେୟରଙ୍କ ଆବାସିକ କାର୍ଯ୍ୟାଳୟରେ ଏହି ବୈଠକ ହେଉଥିଲେ ମଧ୍ୟ ନିମନ୍ତ୍ରଣ ନଥିବାରୁ ମୁଁ ଯାଇନାହିଁ ବୋଲି କହିଛନ୍ତି ମକିମ। ସେହିଭଳି ବିଜେପି ଦଳର କୌଣସି ନେତା କିମ୍ବା କଟକ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଏହି ବୈଠକରେ ଦେଖିବାକୁ ମିଳିନଥିଲା। କଟକ ମହାନଗର ପୂଜା କମିଟି ସମ୍ପାଦକ ତଥା ବିଜେଡି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଏହି ବୈଠକରେ ଯଦିଓ ଯୋଗ ଦେଇଥିଲେ, ହେଲେ ମେୟରଙ୍କ ଆବାସିକ କାର୍ଯ୍ୟାଳୟରେ ବୈଠକ ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଅନ୍ୟତ୍ର ହୋଇଥିଲେ ଭଲ ହୋଇଥାନ୍ତା, ହେଲେ ଏଠି କାହିଁକି ହେଲା ମୁଁ ଜାଣିନାହିଁ। ଯିବି ଜଣେ ଏକ୍ସଙ୍କ ଘରକୁ, ଜଣେ ୱାଇ ମୋତେ ଡାକିକି ଗଲା ଯେ ସେଠି ମିଟିଂ ହେବ ବୋଲି। ଯଦି ସେ କୌଣସି ମଣ୍ଡପ ଥାଆନ୍ତା କିମ୍ବା କୌଣସି ସାର୍ବଜନୀନ ସ୍ଥାନ ଥାଆନ୍ତା ମୋର କିଛି କହିବାର ନଥିଲା। ତେଣୁ ମୋତେ ଡକା ହେଉଛି ଜଣଙ୍କ ଘରେ ଯାଇକି ମିଟିଂ କରିବା ପାଇଁ, ସେ ଘରୁ ମୋର ମୋତେ ନିମନ୍ତ୍ରଣ ନଥିବ ଏବଂ ସେ ମୋତେ କହିନଥିବେ, ତାହେଲେ ସ୍ୱାଭିମାନ ଦୃଷ୍ଟିରୁ ମୁଁ ଯାଇପାରିବିନି ସେଠି। ମେୟର ମୋତେ 5:39 ଫୋନ୍ କରିଥିଲେ, ମିଟିଂ ଥିଲା 4:30 ବେଳକୁ, ମୁଁ ସେତେବେଳେ ଭୁବନେଶ୍ୱର ଚାଲିଯାଇଥିଲି ଏବଂ 5:39 ତାଙ୍କ ଫୋନ୍ ପାଇଥିଲି ଯେ ଆପଣ ଆସି ପହଞ୍ଚି ନାହାନ୍ତି, ମିଟିଂ ଅଛି। ବୋଲି ମୁଁ ଭୁବନେଶ୍ୱର ଅଛି, ମୁଁ ରାସ୍ତାରେ ଅଛି, ଯିବି ପହଞ୍ଚିବି ନା। ମୋତେ ମେୟରଙ୍କ ତରଫରୁ କିଛି ଫୋନ୍ ଆସିନି କି କିମ୍ବା କହିବି ହେଇନି ଯେ ସେଠି ମିଟିଂ ହେବ ବୋଲି। କ'ଣ ପାଇଁ ଜଣଙ୍କ ଆବାସିକ କାର୍ଯ୍ୟାଳୟରେ ମିଟିଂଟି ଡାକିଲେ ନା ଏଥର ଆଉ ଅଳ୍ପ ସମୟ ଭିତରେ କୌଣସି ମଣ୍ଡପ ହୋଷ୍ଟ କରିବା ପାଇଁ ଆମେ ଯୋଗାଡ଼ କରିପାରିଲୁ ନାହିଁ, ତେଣୁ ଏଇଟା ସରକାରୀ କ୍ୱାର୍ଟରରେ ଆମେ ଡାକିଛୁ, ତାଙ୍କ ବ୍ୟକ୍ତିଗତ ଘରେ ଡାକିନୁ, ଆପଣ ନିଶ୍ଚୟ ଆସିବେ, ଏଇଆ ତାଙ୍କର ଯୁକ୍ତି ଥିଲା। ତେଣୁ ଏଠି ଆସି ମୁଁ ଦେଖିଲି ସମସ୍ତେ ଅଛନ୍ତି କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି କେହି ନାହାନ୍ତି, କଂଗ୍ରେସର ବିଧାୟକ ବି ନାହାନ୍ତି। ଶାନ୍ତି କମିଟି ହେଉଛି ସର୍ବସାଧାରଣଙ୍କର, କଟକର ସର୍ବସାଧାରଣଙ୍କର ରିପ୍ରେଜେଣ୍ଟ କରୁଥିବା ଗୋଟିଏ କମିଟି, ଯେଉଁମାନେ କି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି ଆଉ ସମସ୍ତେ ଯେଉଁ ସମସ୍ୟା କଥା ଆଗକୁ ଅଛି ସେ କଥା ବି କହିଥାନ୍ତି। ତେଣୁ ଗୋଟେ ଜଣେ ପ୍ରତିନିଧିଙ୍କ ଘରେ ଦଳୀୟ କାର୍ଯ୍ୟାଳୟ ଭଳିଆ ଯେଉଁଠି ସବୁବେଳେ ନବୀନ ପଟ୍ଟନାୟକର ହୁଡ଼ିଂ ଲାଗିଥିବ, ଇଏ ଲାଗିଥିବ, ସେଠି ଆଉ କହିବେ କ'ଣ? ତେଣୁ ଏଇଟା ଅନୁଚିତ କଥା, ଏଇଟା କରିବାଟା କେମିତି କଲେ କ'ଣ କଲେ ମୁଁ ଜାଣିନାହିଁ, ମୋତେ ତ ଡାକିନାହାନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅନୁଚିତ। ମେୟର ସୁବାସ ସିଂ କହିଛନ୍ତି ଏହା ଶାନ୍ତି କମିଟିର କାର୍ଯ୍ୟକ୍ରମ, ମୋତେ ଶାନ୍ତି କମିଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, ଏ ନେଇ କୌଣସି ରାଜନୈତିକ ଅଭିସନ୍ଧି ରଖିବା ଉଚିତ ନୁହେଁ। ଅନ୍ୟପଟେ ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ କହିଛନ୍ତି ମେୟରଙ୍କ କାର୍ଯ୍ୟାଳୟରେ ବୈଠକକୁ ନେଇ ଯଦି କାହା ମନରେ ଅସନ୍ତୋଷ ଥାଏ ତେବେ ଆଗାମୀ ଦିନରେ ଆମେ ଯତ୍ନବାନ ହେବୁ ଏବଂ ଅନ୍ୟତ୍ର ବୈଠକ କରିବୁ। ଶାନ୍ତି କମିଟି ପ୍ରସ୍ତାବ ଦେଇଥିଲା, ମୋତେ ଅନୁରୋଧ କରିଥିଲେ, ମୁଁ କହିଥିଲି ଆପଣଙ୍କ ଅନୁରୋଧ କ୍ରମେ ଏଠି ପ୍ରସ୍ତୁତି ବୈଠକ ନା। ଏଠି ଗୋଟେ ଆମେ ଆସି ଦେଖିଲୁ ଯେ ଏତେ ବଡ଼ ସୁବିଧା ଅଛି, ସିଷ୍ଟମ୍ ଅଛି, ଏଇଟା ବି ଲୋକମାନଙ୍କର ଇଏ ବିଚାର ଇଏ ଫିଏ ପାଇଁ ହେଉଛି, ତ ଏଠି ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ଶାନ୍ତି କମିଟି ତରଫରୁ ଯେ ଗୋଟେ କଟକ ସହର ସମୂହ କାର୍ଯ୍ୟ ଉପରେ ଯାଉଛି ମାଆଙ୍କର, ନାଇଁ ଏଇଟା ଆମେ କେବେ ଦେଖିନଥିଲୁ, ଏ ଜାଗା ଯେତେବେଳେ ଦେଖିଲୁ ଏ ଜାଗାରେ ଖାଲି ଗୋଟେ ନାଇଁ, ସେଇଟା ତ ଆମେ କହିପାରିବାନି କାହା ମନରେ କ'ଣ ଥିବ, କିନ୍ତୁ ଆମେ ଏଇଟା ଦେଖିକିରି ପ୍ରସ୍ତାବ ଦେଲୁ ଯେ ଏତେ ସୁନ୍ଦର ଜାଗାଟା ହେଇଛି। ତେବେ ପୂଜା ପର୍ବରେ ମଧ୍ୟ କାହିଁକି ରାଜନୀତି ପୁରାଉଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।